ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ 15 ତାରିଖ ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ 17 ତାରିଖରେ ପ୍ରଥମ କିସ୍ତି ଆସିବ। ସୂଚନା ଅନୁସାରେ, ଆସନ୍ତା 17ରେ ମହିଳାଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏପର୍ଯ୍ୟନ୍ତ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକରଣ କରିଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। 15 ତାରିଖ ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ 17 ତାରିଖରେ ପ୍ରଥମ କିସ୍ତି ମିଳିବ। ରବିବାର ରାଜ୍ୟବ୍ୟାପୀ 10,000 ରାଜ୍ୟ ଗାଁରେ ସୁଭଦ୍ରା ପଦଯାତ୍ରା ହେବ। ଭୁବନେଶ୍ୱରରେ ଗିରିଦୁର୍ଗା ମନ୍ଦିରରୁ ରାମଦେବୀ ଯାଏଁ ସୁଭଦ୍ରା ପଦଯାତ୍ରା ହେବ। ଅନ୍ୟପକ୍ଷେ ଭୁବନେଶ୍ୱର ପ୍ରଧାନମନ୍ତ୍ରୀଙ୍କର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ସୁଭଦ୍ରାର ଶୁଭାରମ୍ଭ ସହ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଗୋଟିଏ ସ୍କିମରେ ସବୁଠୁ ବେଶୀ ମହିଳା ଉପକୃତ ଯୋଜନା ହେଉଛି ସୁଭଦ୍ରା। ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରାର ଫର୍ମ ପାଇବେ। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ପାଇବେନି। ଆୟକର ହେଉଥିଲେ ପାଇବେନି ସୁଭଦ୍ରା ସହାୟତା। ୱାର୍ଡ ମେମ୍ବର, କାଉନସିଲ ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବନି। ମିଳିବ ସୁଭଦ୍ରା ଏଟିଏମ୍ କାର୍ଡ। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କର ମିଳିବ ସୁଭଦ୍ରା ଏଟିଏମ୍ କାର୍ଡ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷ ମିଳିବ 50,000 ଟଙ୍କା। 5,000 ଲେଖାଏଁ ବର୍ଷକୁ ଦୁଇଥର ମୋଟ 10,000 ଟଙ୍କା ମିଳିବ। ବର୍ଷକୁ 10,000 କରି 5 ବର୍ଷ ଯାଏଁ ମିଳିବ ମୋଟ 50,000। ବର୍ଷକୁ ଦୁଇଥର। ପ୍ରଥମ କିସ୍ତି ରାକ୍ଷୀ ଓ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ। ଅଧିକ ଡିଜିଟାଲ କାରବାର କଲେ ପଞ୍ଚାୟତରୁ 100 ଜଣଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ। ଏହାସହ ଭୁବନେଶ୍ୱରରେ 1800 କୋଟିର ରେଳ ପ୍ରକଳ୍ପ ଶିଳାନ୍ୟାସ କରିବେ। 1000 କୋଟିର ନ୍ୟାସନାଲ ହାଇୱେ ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଦେଶର 13 ଲକ୍ଷ ପିଏମ୍ଏୱାଇଜି ହିତାଧିକାରୀଙ୍କର ପ୍ରଥମ କିସ୍ତି ରିଲିଜ କରିବା ସହ 14ଟି ରାଜ୍ୟ ପିଏମ୍ଏୱାଇଜି ହିତାଧିକାରୀ ଏହାର ଉପକାର ପାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟିଏ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏହି ଭିଡ଼ିଓକୁ ସାଙ୍ଗ ସହିତ ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏମିତି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।